ଆସ୍ଲିପିୟସ୍ କମ୍ପାନୀ ମୃତକ କର୍ମକର୍ତ୍ତାଙ୍କୁ ସହାୟତା ପ୍ରଦାନ। ପରିବାରଙ୍କୁ ମିଳିଲା 8,20,000 ଟଙ୍କାର ଚେକ୍। ଏଡବ୍ଲ୍ୟୁପିଏଲ୍ର 1,60,000 ବୀମା ରାଶି। ଆୟୁର୍ବେଦ ଉତ୍ପାଦ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଆସ୍ଲିପିୟସ୍ ୱେଲନେସ୍ ପ୍ରାଇଭେଟ କମ୍ପାନୀ ପ୍ରତ୍ୟକ୍ଷ ବିତରକ ପ୍ରଦୀପ ମହାନ୍ତଙ୍କ ସ୍ୱାଭାବିକ ମୃତ୍ୟୁ ପରେ କମ୍ପାନୀ ପରିବାରକୁ ଆର୍ଥିକ 8,20,000 ଏବଂ ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ଏଡବ୍ଲ୍ୟୁପିଏଲ୍ ପରିବାର ପକ୍ଷରୁ 1,60,000 ବୀମା ରାଶି ସମେତ 9,80,000 ଟଙ୍କା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଧାନବେଣୀ ବାସଭବନରେ କମ୍ପାନୀ କର୍ମକର୍ତ୍ତା ତଥା ଓଡ଼ିଶାର ପ୍ରଥମ ଡାଇମଣ୍ଡ ପ୍ରଦୀପ କୁମାର ମହାରଣା, ହରମୋହନ ମହାନ୍ତ, ତ୍ରିନାଥ ମହାନ୍ତ, ପ୍ରଶାନ୍ତ ନାୟକ, ଧ୍ୟାନଚାନ୍ଦ ବେହେରା, ପ୍ରତାପ କୁମାର ମହାନ୍ତ, ସୁଧୀର କୁମାର ମହାନ୍ତ, ସିଦ୍ଧାର୍ଥ ନାୟକ, ରଞ୍ଜନ ମହାନ୍ତ ସ୍ୱର୍ଗତ ଶ୍ରୀ ମହାନ୍ତଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ମହାନ୍ତଙ୍କୁ ଭେଟି ତାଙ୍କର ପିଲାଙ୍କୁ ସାନ୍ତ୍ୱନା ଦେବା ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଏହି ସହାୟତା ପ୍ରଦାନ କରିଥିଲେ। हैं और उन लोगों को असली परिवार की प्रोडक्ट से कुछ लाभ मिला था और उन्हीं को काम करने के बाद यहाँ से जो है बहुत कुछ काम हुआ था। तो दो शब्द आप रखेंगे कि आज ये भेंट से आप दो शब्द सबके लिए रखेंगे। ନମସ୍କାର, ଯାହା ବି ହେଉ ବହୁତ ଆଜି ଖୁସି ଲାଗୁଛି। ଆମର ସାଥୀ ବସନ୍ତ ସାର୍ ନାହାନ୍ତି, କିନ୍ତୁ ଆମ କମ୍ପାନୀ ତରଫରୁ ଯେଉଁ ପରିବାର ସୁରକ୍ଷା ଯୋଜନା କରାଯାଇଛି, ସେ ପରିବାର ସୁରକ୍ଷା ଯୋଜନାରୁ 9 ଲକ୍ଷ, 8,20,000 ଏବଂ ଆମ ସାଥୀମାନଙ୍କ ମଧ୍ୟରୁ 1,60,000, ଟୋଟାଲି 9,80,000 ଟଙ୍କା ଆଜି ପ୍ରଦାନ କରାଗଲା ତାଙ୍କ ପରିବାର ପାଇଁ। ଏବଂ ସଞ୍ଜୀବ ସାର୍ଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଯେ ଜଣେ ଫାଇଟର୍ସ ଦେହାନ୍ତ ହେଇଗଲା ପରେ ତାଙ୍କ ପରିବାରକୁ ଯେଉଁ ପ୍ରକାର ସେ ସୁବିଧା କରିଛନ୍ତି, ସେଥିପାଇଁ ତାଙ୍କୁ ଆମ ସାଥୀମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ବସନ୍ତ ସାର୍ଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆଜି ଆମର ସମସ୍ତଙ୍କର କାମନା ରହୁଛି। धन्यवाद सर। और इसके बाद एक दो और वक्त से हम बात करना चाहेंगे, क्योंकि ये बहुत ही खास दिन हम सब के लिए है। तो जैसे कि हम एक डॉक्टर से मिलते हैं, मिस्टर प्रशांत कुमार नायक सर, और उनसे भी पूछते हैं कि आप जैसे कि आज का एक परिवार की ये खुशियों में, ऐसे तो एक दुख का दिन जा चुका है, लेकिन ये दिन तो दोबारा नहीं आने वाला है, लेकिन हम आपसे जानना चाहेंगे, आप डॉक्टर रहे, इन परिवार की एक जो कि ओन घर का डॉक्टर रहे हैं, तो डॉक्टर सर, आप बताएंगे इस परिवार की धनराशि से उनको क्या लाभ मिलने वाला है? ନମସ୍କାର, ମାଇସେଲ୍ଫ ଡକ୍ଟର ପ୍ରଶାନ୍ତ ନାୟକ। ଆଜି ଆପଣମାନେ ଏଇ ପରିବାର ଆମେ ଏକତ୍ରିତ ହେଇଛୁ। ସାଧାରଣତଃ ମୋର ଯିଏ ବସନ୍ତ ସାର୍ ଅତି ପ୍ରିୟ ସାଙ୍ଗ ଥିଲେ ଆଉ ତାଙ୍କ ସହ ଫ୍ୟାମିଲି ସହିତ ମୁଁ ଅତି ଜଡ଼ିତ, ନିଜର ବନ୍ଧୁ ବି ଥିଲେ। ଏବଂ ତାଙ୍କ ଫ୍ୟାମିଲି ପାଇଁ ଯେକୌଣସି ଏଲୋପାଥିକର ସାହାଯ୍ୟ ସେତେବେଳେ ଥିଲା, ଯେତେବେଳେ ଆୟୁର୍ବେଦ ନଥିଲା, ସେ ଆୟୁର୍ବେଦରେ କାମ କରୁନଥିଲେ, ମୁଁ ସାହାଯ୍ୟ କରୁଥିଲି। ଆଜି କିନ୍ତୁ ଆୟୁର୍ବେଦର କାମ କରି ସେ ପ୍ରଚାର ପ୍ରସାର କରି ଆପଣଙ୍କର ତାଙ୍କ ପରିବାର ସୁରକ୍ଷା ଯୋଜନାରେ, ସେ ଆଜି ତ ଦୁନିଆରେ ନାହାନ୍ତି, ମୁଁ ଦୁଃଖଦ ଘଟଣା କହୁଛି, କିନ୍ତୁ ତାଙ୍କ ପରିବାର କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।